ଏହି ତରମାକାନ୍ତ ଗାଁର ଗ୍ରାମ ଦେବତା ହେଉଛନ୍ତି କଣ୍ଡେଇ ବୀରା। ଗ୍ରାମ ପଥରୁ ଥିବା ଏହି କଣ୍ଡେଇ ବୀରାକୁ ଗ୍ରାମବାସୀ ବହୁ ବିଶ୍ୱାସ କରିଥାନ୍ତି। ଏହି କଣ୍ଡେଇ ବୀରାଙ୍କ ଶାଳ ନିକଟରେ ବିରାଟ ବଟବୃକ୍ଷମାନ କାହିଁ କେଉଁ କାଳରୁ ରହିଆସିଅଛି। ଏହି ଶାଳ ମଧ୍ୟରେ ମଧ୍ୟ କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ ପୂଜା କରୁଛନ୍ତି। ଏହି ଶାଳ ମଧ୍ୟରେ ଥିବା ବୃକ୍ଷମାନଙ୍କରେ ବାଦୁଡ଼ିମାନେ ବସବାସ କରୁଛନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ଅନୁଯାୟୀ ଏହି ବାଦୁଡ଼ିଗୁଡ଼ିକ ଗ୍ରାମ ଦେବତାଙ୍କ ଅଂଶବିଶେଷ। ଏହି ବାଦୁଡ଼ି ରହିବା ଫଳରେ ପ୍ରକୃତି ମଧ୍ୟ ସନ୍ତୁଳିତ ହେଉଛି। ବାଦୁଡ଼ିମାନେ ଖାଦ୍ୟ ଖାଇ ମଳ ଦ୍ୱାରା ମଞ୍ଜିଗୁଡ଼ିକ ଗ୍ରାମ ନିକଟରେ ପକାଉଥିବାରୁ ନୂତନ ବୃକ୍ଷ ସୃଷ୍ଟି କରିବାରେ ମଧ୍ୟ ଏହା ସହାୟକ ହୋଇପାରୁଛି। ଗ୍ରାମବାସୀଙ୍କ ବିଶ୍ୱାସ ଅନୁଯାୟୀ ବନ୍ଧୁକ ଗୁଳି କି ତୀର ଏହି ବାଦୁଡ଼ିଙ୍କର କିଛି କ୍ଷତି କରିପାରେ ନାହିଁ। ବାଦୁଡ଼ି ଆଜ୍ଞା ବହୁତ ଦିନ ପାଖରୁ ସେମାନେ ଏଠି ଅଛନ୍ତି, ଆଉ ଇଏ କଣ୍ଡେବିରିଆ ଠାକୁର ଯେ ଦିନ ପାଖରୁ ଏଠି ଆବିର୍ଭୂତ ହେଲେଣି, ଆମେ ରହିଲେଣି ସେଇଦିନ ପାଖରୁ ବାଦୁଡ଼ିମାନେ ରହୁଛନ୍ତି ଆଜ୍ଞା। ଆଉ ବାଦୁଡ଼ିମାନେ ଆଜ୍ଞା ଯାଉଛନ୍ତି ରାତି ସନ୍ଧ୍ୟା 6-7 ବେଳୁ ପଳାଉଛନ୍ତି, ଆଉ ବିଭିନ୍ନ ପ୍ରକାର ଯାଇକି ଫଳମୂଳ ସବୁ ଖାଉଛନ୍ତି, ଖାଇବା ଖାଇକିରି ସେ ଆସିକି ଏଠି ପହଞ୍ଚିଲା ମାନେ ତାଦ୍ୱାରା ମଧ୍ୟ ଝାଡ଼ା ଫେରୁଛନ୍ତି। ସେଇଠୁ କିଛି ଗଛ ମଧ୍ୟ ଆଜ୍ଞା ଉତ୍ପତ୍ତି ଆମର ହେଉଛି ଏଠି। ଏଠି ବାଦୁଡ଼ି ଆସେ ଲକ୍ଷ ଉପରେ ବାଦୁଡ଼ି, କାହିଁକି ଏଇ ଶାଳ ଭିତରେ କି ଆମ୍ବ ଗଛ ଯେତେ ଅଛି ଅନେକ ଆମ୍ବ ଗଛରେ ବି ବାଦୁଡ଼ି ରହିଛନ୍ତି। ଆଉ ସେ ଆମର ଚା ବଗିଚା ଗୋଟେ ନାଳ ଅଛି, ସେଠି ନାଳକୂଳ ବଡ଼ ବଡ଼ ଶାଳ ଗଛରେ ସେଥିରେ ମଧ୍ୟ ବି ରହୁଛନ୍ତି। ଏଠୁ ସେଠିକି ଯିବା ଆସିବା କରୁଛନ୍ତି, ସେ ନାଳରେ ପାଣି ଫାଣି ପିଉଛନ୍ତି ରାତି ହେଲେ ଖରାଦିନ ସମୟରେ। ଗ୍ରାମ ଦେବତାଙ୍କ ବିଶ୍ୱାସ ସହ ଆବାହମାନ କାଳରୁ ଏହି ବାଦୁଡ଼ିଗୁଡ଼ିକ ସୁରକ୍ଷା ଯୋଗାଇ ଆସୁଛନ୍ତି ତରମାକାନ୍ତ ଗ୍ରାମବାସୀ। ଯେଉଁ ଗ୍ରାମବାସୀ କି ଗ୍ରାମ ବାହାରେ ଲୋକେ ଏହି ବାଦୁଡ଼ିଙ୍କୁ ଶିକାର କରିବାକୁ ଚେଷ୍ଟା କରିଥାନ୍ତି ତାଙ୍କଠାରୁ 5,000 ଜରିମାନା ଆଦାୟ କରାଯାଇଥାଏ। ଏହି ପକ୍ଷୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀ ଦୃଢ଼ ସଂକଳ୍ପ କରି ଏହାକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ଏହି ବାଦୁଡ଼ି ପାଇଁ ପୂର୍ବରୁ ଗ୍ରାମ୍ୟ ମୁରବୀମାନେ ଗ୍ରାମ୍ୟ କମିଟି କରି ଏହାର ସୁରକ୍ଷା ଯୋଗାଇ ଆସୁଥିବା ବେଳେ ଏବେ ଯୁବଗୋଷ୍ଠୀ ମଧ୍ୟ ଆଗକୁ ଆସିଛନ୍ତି। ଗାଁର ଯୁବଗୋଷ୍ଠୀ ଏହି ବାଦୁଡ଼ିଙ୍କୁ ସୁରକ୍ଷା ଦେବା ସହ ଉକ୍ତ ଶାଳର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗ୍ରାମବାସୀ ଆଶା ରଖିଛନ୍ତି ଏହି ଶାଳର ଉନ୍ନତି ପାଇଁ ପ୍ରଶାସନ ମଧ୍ୟ କିଛି ସହଯୋଗ କରିପାରିଲେ ବାଦୁଡ଼ିଙ୍କ ସୁରକ୍ଷା ଦିଗରେ ସେମାନେ ଆହୁରି ଅଗ୍ରଗତି କରିପାରନ୍ତେ। ବାଦୁଡ଼ି ଶିକାର କଲେ ଆମେ ତାଙ୍କୁ ଧରିକିରି ଜରିମନା ଫର୍ମନା କରିବୁ। ବାଦୁଡ଼ି ଅନ୍ୟ ସ୍ଥାନରେ ରହୁନାହାନ୍ତି, ଏଠି ରହୁଛନ୍ତି। ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଲେ ଆମମାନଙ୍କର ବି ଭବିଷ୍ୟତରେ ସୁରକ୍ଷା ହେବ, ଯେଉଁଟାକି ଗଛଲତା ପାଇଁ। ତେଣୁ ଆମେ ଚାହୁଁଛୁ ବାଦୁଡ଼ିମାନେ କେମିତି ସୁରକ୍ଷିତ ରଖିବା, ଏଟା ଗୋଟେ ଇତିହାସ ସୃଷ୍ଟି କରିବା। ଆଉ ଯୁବପିଢ଼ି ଆମେ ନିଷ୍ପତ୍ତି ନେଇଛୁ, ଆମେ ଅଲରେଡ଼ି ମିଟିଂ କରିଛୁ, ଆମ ଦେବତର କମିଟି ଗୋଟେ ଗଠନ କରିଛୁ, କେମିତି ପ୍ରତ୍ୟେକ ଦିନ ପୂଜା ରହିବ, ଆଉ ବାଦୁଡ଼ିମାନେ କେମିତି ସୁରକ୍ଷିତ ରହିବେ, ତା ପାଇଁ କେମିତି ପାଣିର ବ୍ୟବସ୍ଥା କରାଯିବ, ଏଇଭଳିଆ ସାର୍ ଚାଲିଛି ଯୋଜନା। ବିଶ୍ୱାସକୁ ନେଇ ଆଜି ତର୍ମାକାନ୍ତ ଗ୍ରାମବାସୀ ସୁରକ୍ଷା ଦେଉଛନ୍ତି ବାଦୁଡ଼ିମାନଙ୍କୁ, ଫଳସ୍ୱରୂପ ଏଠାରେ ଲକ୍ଷାଧିକ ବାଦୁଡ଼ି ବିନା ଦ୍ୱିଧାରେ ବସବାସ କରି ରହୁଛନ୍ତି ଏବଂ ଏଠାକାର ପରିବେଶକୁ ମଧ୍ୟ ସନ୍ତୁଳିତ କରିପାରୁଛନ୍ତି। କେନ୍ଦୁଝର ଜିଲ୍ଲା ତର୍ମାକାନ୍ତ ଗ୍ରାମରୁ ମାଷ୍ଟର ସରିନମ୍, ଦି ଅର୍ଗସ୍ ଡଟ୍ ଇନ୍।